ବିଭାଗୀୟ ରତ୍ନପଥର ମାଫିଆଙ୍କ ଶନି ଦୃଷ୍ଟିରେ କଳାହାଣ୍ଡି। ବଣ୍ଡଗୁଡ଼ା ରତ୍ନପଥର ଖଣିରେ ବେଆଇନ ଖୁଲମଖୁଲା ରତ୍ନପଥର ଖନନ। ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି। ନା ଖଣି ବିଭାଗ ପାଖରେ ଖବର, ନା ପୋଲିସ ପ୍ରଶାସନ ଆକ୍ଟିଭ। କଳାହାଣ୍ଡିରେ ହରିଲୁଟ, ଚାରି ଦଶନ୍ଧି ଧରି ହଜାର ହଜାର କୋଟିର ମୂଲ୍ୟବାନ ରତ୍ନପଥର ସମ୍ପୃକ୍ତ ଅଞ୍ଚଳକୁ ଆନ୍ତର୍ଜାତିକ ଖଣି ମାଫିଆଙ୍କ ଦ୍ୱାରା କଣ୍ଟା ବାଞ୍ଜିଦେଇ ସୁରତ ଓ ରାଜସ୍ଥାନକୁ ଚୋରା ଚାଲାଣି ହେଉଛି। ଏଥିରେ ରତ୍ନପଥର ମାଫିଆମାନେ ସୁରତ ଓ ରାଜସ୍ଥାନର ଲୋକେ ଲାଭବାନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ତଥା ରତ୍ନପଥର ବାହାରୁଥିବା ଅଞ୍ଚଳ ଲୋକେ ଦାଦନ ମୁହାଁଉଛନ୍ତି। ଜୁନାଗଡ଼ ଓ ଭବାନୀପାଟଣା ରେଞ୍ଜରେ ଏହା ବି ନୀତିଦିନିଆ କଥା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା, ଜିଲିଙ୍ଗଦର, ରବନ ଡଙ୍ଗର, ଲାଇନ ଡଙ୍ଗର, ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଲାବଣ୍ୟସର, ଓଲାବାହାଲି, କାଶୀପଦର, କେନ୍ଦୁକୁପଲା, କୁନକତା, ଭାଲୁଚୁଆଁ, ମାକରଚୁଆଁ, ଉଡରୁଙ୍ଗ, ଓଲମା, ବାନ୍ଧନ ଡଙ୍ଗର ତଥା ଥୁଆମୂଳ ରାମପୁର ବ୍ଲକର କିଛି ଅଞ୍ଚଳରେ କ୍ୱାର୍ଟ ସାଇଜ୍, ନୀଲମ, ମାଣିକ୍ୟ, ମୁନ୍ଷ୍ଟନ, ରୁବି, ପନ୍ନା ଆଦି ମୂଲ୍ୟବାନ ରତ୍ନପଥର ଅବାଧରେ ବ୍ୟାପକ ଭାବେ ଚୋରାରେ ଖଣି ଖନନ ହେଉଥିବା ଅଭିଯୋଗ ହେଉଛି। ସଂରକ୍ଷିତ ଜଙ୍ଗଲ ମାନଙ୍କ ମଧ୍ୟରେ ବିପଦ ସଂକୁଳ ଭାବରେ ଲୋକେ ଖଣି ଖାଦାନ ଖୋଲୁଛନ୍ତି, ତାର ଲାଭ ନେଉଛନ୍ତି ଆନ୍ତର୍ଜାତିକ ରତ୍ନପଥର ମାଫିଆମାନେ। କିନ୍ତୁ ସରକାର ନିରବ ଦଷ୍ଟା, ଜଙ୍ଗଲ ବିଭାଗ ନିରବ ଦଷ୍ଟା, ପୋଲିସ ପ୍ରଶାସନ ନିରବ ଦଷ୍ଟା, ସେମାନେ ମରିବେ ନାହିଁ, କେମିତି କରିବେ? ବିପଦ ସଂକୁଳ ଭାବରେ ଖଣି ଖାଦାନ ଖୋଲା ଚାଲିଛି, ଏହାକୁ ରାଜ୍ୟ ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ସୁଦୃଷ୍ଟି ଦେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତି। ଆଜ୍ଞା, ଜୁନାଗଡ଼ ଅଞ୍ଚଳର ହିଞ୍ଜିଳିବାହାଳି ଓ ଜିଲିଙ୍ଗଦର ରତ୍ନପଥର ଖଣିକୁ ଗତ 30 ବର୍ଷ ଓଏମ୍ସି କମ୍ପାନୀ ଖନନ କରୁଥିଲା। ପରେ ଖଣିକୁ ଜିମ୍କା ନାମକ ଏକ କମ୍ପାନୀକୁ ଖନନର ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ସମସ୍ତ ଖଣି ଖନନ ବନ୍ଦ ଅଛି ଏବଂ ଏହାର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିଛି। ସଂରକ୍ଷିତ ଜଙ୍ଗଲ, ପ୍ରସ୍ତାବିତ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଆଦି ଅଞ୍ଚଳରେ ଚୋରାରେ ଖଣି ଖାଦାନ ଖୋଲାଯାଇଥିଲେ ହେଁ ବିଭାଗ ନିରବ ଦ୍ରଷ୍ଟା। ସମସ୍ତ ଖଣି ଖାଦାନର ସୁରକ୍ଷା ରାଜ୍ୟ ସରକାରଙ୍କ ହାତରେ ଥିବାବେଳେ କିଭଳି ରତ୍ନପଥର ଚୋରାରେ ଚାଲାଣ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଆଉ ତାର ଉପରେ ତାଙ୍କର ନଜରିଆ ରହୁ, ଆଉ କିପରି ଭାବରେ ସେ ଖଣିକୁ ଗୋଟେ ସରକାରୀ ଖଣି ହିସାବରେ ତାକୁ ପରିଣତ କଲେ ଆମେ ସୁବିଧା ପାଇବେ ବୋଲିକରି ଆଶା ଆଉ ବିଶ୍ୱାସ ରଖୁ। ଦୁର୍ଗମ ଅଞ୍ଚଳ ଲୋକେ ମନରେଗା କିଛି ଜାଣିନାହାନ୍ତି। ଏ ଅଞ୍ଚଳରେ ମିଳୁଥିବା ରତ୍ନପଥରକୁ ଯୋଜନାବଦ୍ଧ ଭାବେ ପ୍ରକ୍ରିୟାକରଣ କଲେ ଏଠିକାର ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ହୋଇପାରନ୍ତା। ବେଆଇନ ଭାବେ ଖଣି ଖୋଳା ଚାଲିଛି, ଗ୍ରାମବାସୀମାନେ ଅତି ଜୀବନକୁ ବାଜି ଲଗାଇ ପଥର ଖୋଳୁଛନ୍ତି। ଏ ଦିଗରେ ନା ସରକାର ନା ପ୍ରଶାସନ କାହାର ମଧ୍ୟ ନିଗା ନାହିଁ। ବଣ୍ଡଗୁଡ଼ାରେ କୁମାରମଣି ଦୁର୍ଗା, ଅର୍ଗସ ନ୍ୟୁଜ୍।